द्वितीय स्कंद सप्तम अध्याय ब्रह्मवाच। शुणु नारद मुनि वर भविष्य लीला अवतार अशेष जनकर हिते शुण कहवा तो ग्रते पद्मकल्पर अंते हरि शुकर रूपे अवतरी से सर्वयज्ञमय पात्रे धरणी उधरिवा अर्थे आदि असुर अवतार प्रचंड हिरण्याक्ष वीरम ताहाकु महार्णव जले दंते विदारिले पाताले वज्रे जेसने मोहिधर एळे विनाशिले असुरम से पुणी ऋषि रुचि घरे जन्मिले आकृति उदरे से जन्म यज्ञ रूपे हरि दक्षिणा गर्भे वीर्यवरी सर्वदेवଙ୍କୁ जात कले त्रिलोक भय निवारिले जे मनो ब्रह्मार नंदन हर से देले हरि नाम कर्दम ऋषि घरे पूर्वे जन्मिले देवहूति गर्भे जन्मिण्य जननीर दुख ज्ञाने हरिले पद्ममुखम तार संगते नर नारी जन्मिले दिव्य रूप धरी आत्मार गति माता आगे कहिले तत्व अनुरागे ताकु मायारू धरी कपिल रूपे नर हरिम अत्रि मागिले ताकु वर होइब आंबर कुमर कहती देवु निश्चय वर होइबु तुम्भर कुमर सेई हेतुरु तांको नाम दत्तात्रेय जे हेला जाणम ए तत्ववचने वर्तमान सुंदर काम नुहे सम धरणी पर्यटन कले अनेक तप आचरिले हौष जदु आदि राजा जार चरणे कले पूजा जोग समाधि संपादिले जन्म मरण निस्तरिले सृष्टि उदारे मन करी लोकंक हिते अवतरी तपर छळे भगवान होइले चतु सनातन जे जोग पूर्व काले तिला अल्प संकल्पे नाश गला ताहा उधरे जोग बळे संसार विहाइले चळे दक्ष कुमारी गर्भे हरि धर्मर वीर्य अवतरी से दक्ष कन्या मूर्ति नाम सर्वसुंदर गुणधाम तार उदरे पूर्व कल्पे जन्मिले नारायण रूपे नर शरीर हरि नाम सर्वसंपद पूर्वधाम निश्चल जोग तप ध्याने बसिला बदरिकाश्रमे दिव्य सुवेश नाना रंगे आसी मिलिले तपोभंगे अहि उर्वशी रूप देखिला जे होइले अधमुखी काहू करिबे तपनाश बाहुडी होइले निराश कोप नयने मुनिजन कामकु करंती दहन कोपकु न पारंती दही कोप प्रवेश जई नाही तान पाद राजा कोळे ध्रुव बालक स्नेह बळे बसिब बोली विचारिला माता सपत्नी गाड़ी देला से निज जननी वचने अरण्ये गला दुख मने अति कठोर तप कला ताकु ध्रुव पद देला मुनि जे तार तले थाई ध्रुव तपस्या फल चाहि स्तुति करती तार तपे जननी देखता समीपे बेणु जे सत्य जुगे राजा अधर्मे पाले जन प्रजा हरिकी नस्ताप होई बोले ब्राह्मण कोपे तामाहिले राजा मरणे अराजके प्रजा नासिले दुष्ट लोके ता देखी दिजे स्तुति करे तक्षणे पुत्र रूप धरे हरि जन्मिले राजा कूले पृथ्वी दुहि बाहु बळे प्रजा को शस्य बीज देले अनेक कष्ट निस्तारिले नाभीर वीर्य से अनंत सुवेदी उदरे संभूत कपटे जड़ रूप धरी सकल जोग साध्य करी परमहंस मुनिगणे नमती जाहार चरणे शांत प्रशांत अंतर्गत शेष संगरु विमुक्त पुणी मोहर यज्ञशाळे से पूजिले अनळे नर शरीर अश्वशिर सुवर्ण वर्ण जटावार सकल देव यज्ञमय अखिल आत्मा निज दे तार निश्वासु देवतीनि जन्मिले कर्मकांड एनि जुगांत काले महाजले राजा तर्पण करी गले ए मिलिले मत्स्य रूप धरी राजा तारणे नर हरि बासव संपद उदारे क्षीर समुद्र मंथिवारे मिली सकल देवासुर समुद्रे स्थापिले मंदर अगाध जले मधुहरि मिलिले कूर्म रूप धरी पृष्ठे धइले गिरिवर मंथन कले देवासुर गिरिघर्षणे कंडु सुखे निद्रा शयने ऊर्ध्वमुखे पुणी नृसिंह रूप धरी हिरण्य कश्यपु विदारी ब्रह्मई भ्रुकुटी कुटिल दिशे श्रीमुख विकराल गदा बुलाई अति वेगे दैत्य मिलिला सिंह आगे तक्षणे उरु मध्य धरी नखाग्रे हृदय विदारी महादैत्य को नाश कले संसार संकट उतारिले अगाध सरोवर मध्य कुंभीर गज इंद्र पदे धइला अति दक्ष बळे अस्थिर चरणे निश्चले चली न पारी युद्धपति आरते भजिला श्रीपति हस्ते कमल ऊर्ध्वे तोली नयन अश्रुजल गली आदि पुरुष लोकनाथ तीर्थ पवित्र तोर चित श्रवण मंगल तो नाम पुण्य पुरुष गुणधाम मुहंत सारे उरु बळे ग्राह पडने शीत जले कविना अन्य गति नाही मो प्राण रखवा बग्राही रखव न रख तो शरण तु जेणु अखिल कारण हरि स्तुति अनुष्ठने गज विकल जोग ध्याने मरण काले सुमरिला विष्णुर समाधि भाजिला जार महिमा अप्रमय निमिषे बहे नाना देह
ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଦେ ବିଜେ କରିମ୍। ଚକ୍ର ପ୍ରହାରେ ଗ୍ରାହା ମାରି ହସ୍ତିର ହସ୍ତ करे ଧରିମ୍। ଜଳୁ ଧରି ନାରାୟଣ ଅନ୍ତରେ ଗଲେ ତତ୍କ୍ଷଣମ୍। ଅଦିତି ପୁତ୍ରଙ୍କର ମାନ ନିର୍ଗୁଣ ଶରୀରେ ବାମନମ୍। ଏ ବଳିକି ଛଳିବାର ଆସେ ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ। କପଟେ ଦ୍ୱିଜ ରୂପ ଧରି ଦାନେ ସମ୍ପଦ ତାର ହରିମ୍। ତ୍ରିପାଦେ ତିନି ଲୋକ ଜିଣି ଏ ଅଧିଯଜ୍ଞ ନାମ ବଣି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ। ଶୁକ୍ରର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପଦ ତଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ। ତପେ ଲଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗୀ ଜନମ୍। ମନୁକ ମଧ୍ୟ ମନୋବଂଶେ ସମ୍ଭବ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲେ ସାଧୁ ମାର୍ଗେ। ସେ ଧନ ତରି ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟ ଅବତରିମ୍। ହରିଲେ ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ଔଷଧି। ଯଜ୍ଞ ସୌଭାଗ ଭୋଗ କଲା ପ୍ରାଣୀକୁ ଆୟୁର୍ବଳ ଦେଲା। ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ ଯେ କ୍ଷତ୍ରିକୁ ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନି ପର୍ଯ୍ୟଟନ କରିମ୍। କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲେ ନିଜ ପିତୃଗଣେ। ମୋହର ବଚନେ ଦୈତ୍ୟାରି ଇକ୍ଷ୍ୱାକୁ ବଂଶେ ଅବତରିମ୍। ପିତୃବଚନେ ଗଲେ ବନେ ସପତ୍ନୀ ସୁମିତ୍ରା ନନ୍ଦନେ। ସୀତା ରାବଣ ହରି ନେଲା ସେ କୋପେ ତା ବଂଶ ମାଇଲା। ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ଜଳାଧିପତି ଭୟ କରି ନାରାଚେ ଫଳ ରୂପେ ଧରିମ୍। ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଦିଗ ବିଜୟେ ଲଙ୍କପତି ଐରାବତ ନାମରେ ଅସ୍ତିମ୍। ଏ ତାହାର ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରି ଚୁରି। ଦେଖି ବାଳିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ଅଟ। ସେହି ରାବଣ ଦର୍ପରଣେ ସେ ରାମ ସଂହାରିଲେ ବାଣେ। ଏ ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ଜ୍ଞାନୀ ଦେବ ବଳେ ନମିଲେ ବିଷ୍ଣୁ ପାଦ ତଳେ। ଅନେକ ମତେ ସ୍ତୁତି ବଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଉରୁ ଉପାଡ଼ି ଋଷିକେଶ। ସେବେନି ଲୋମ ମୋହି ତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର ମହାମହିମା ଚକ୍ରଧରମ୍। ତୃତୀୟ ଦିନେ ନାରାୟଣ ଶୋଷିଲେ ପୂତନାର ପ୍ରାଣମ୍। ମାସକେ ନନ୍ଦ ଘରେ ହରି ପାଦେ ସକଟା ଚୂର କରିମ୍। ପୁଣି ଦଧି ମନ୍ଥନେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀମ୍। ସେ ରୋଳ ଘେନି ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲାମ୍। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ଏସେ ପୁଣି ଗୋବତ୍ସା ରକ୍ଷଣେ କାଳନ୍ଦୀ ତଟେ କୁଞ୍ଜ ବନେ। ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷାର ଆକୁଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଚେତନମ୍। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାକୁ ଜୀବ ଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ। ଦୂରେ ନିରେଖି ନାଗକୁଳ ଅମୃତ କଲେ ବିଷ ଜଳମ୍। ଜନ୍ତୁକୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନମ୍। ଅମ୍ବିକା ବନେ ଗୋପୀ ଜନେ ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବନେ ଆସି ପ୍ରଳୟା ନଳ ପ୍ରାୟେ ଗ୍ରାସୀମ୍। ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଅ ବୋଇଲା। ଡରେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନମ୍। ମାତାର କୋଳେ ବସିଥିଲେ ଚୁମ୍ବନେ ମୁଖ ବିସ୍ତାରିଲେ। ଗୋପୀ ଚାହିଁଲେ ତା ବଦନ ଉଦରେ ଅଶେଷ ଭୁବନମ୍। ବରୁଣ ପୁରୁ ଦଇତାରି ନନ୍ଦର ବନ୍ଦୀ ମୋକ୍ଷ କରିମ୍। ସେ ପୁଣି ବଳଦେବ ସଙ୍ଗେ ବନ ବିହାର ଶିଶୁ ରଙ୍ଗେ। ବ୍ରହ୍ମା ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରି ଗହ୍ୱରେ ନେଇ ତୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପସୂତ ଆଣିମ୍। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ। ବରୁଣପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନମ୍। ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ କୁବେର ଭୁବନମ୍। ଗୋପାଳେ ନନ୍ଦ ଗୋପ ବେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବାକ୍ୟେ ଯଜ୍ଞ ବାଳି ପର୍ବତ ଗୋବର୍ଦ୍ଧନ ପୂଜିମ୍। ଏ ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଯେନେ ବାରି। ତା ଦେଖି କୃଷ୍ଣ ଦୟା ଚିତ୍ତେ ଗୁରୁ ଗୋପାଳଙ୍କ ସହିତେ। ସପ୍ତ ବରସର କୁମର ହସ୍ତେ ଉପାଡ଼ି ଗିରିବରମ୍। ଛତ୍ର ଆକାରେ ବାମ କରେ ଧଇଲେ ଅଙ୍ଗୁଳି ଉପରେ। ଶପଥ ଦିନ ବୃଷ୍ଟି କଲା ଶ୍ରୀକୃଷ୍ଣ କରେ ଗିରି ଥିଲା। ଭୟେ ଚିନ୍ତଇ ସୁର ରାହେ ଶରଣ ଗଲା କୃଷ୍ଣ ପାଏ। ଗୋରୁ ବାଳକ ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ମାୟା ଯୋଗ ବଳେ। ରାତ୍ରେ ଶଶାଙ୍କ ଛବି ଚାହିଁ ରାସ ଉତ୍ସବ ଭାବଗ୍ରାହୀ। ମଧୁର ବେଣୁନାଦ ଗୀତେ ମନ ମୋହିଲେ କାମରତେ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରିମ୍। ଶୁଣି ଗୋବିନ୍ଦ ବେଣୁ ସନ ମିଳିଲା କୁବେର ନନ୍ଦନମ୍।
ଗୋପୀଙ୍କୁ ଗିଳିବାର ଆସେ ସର୍ପ ଯେ ଥିଲା ବନ ଦେଶେ। ତାହାକୁ ଦେଖି ବେଣୁଧର ପାଦ ପ୍ରହାରେ କଲେ ଚୁର। ମଣି ଅରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ଦର୍ଶନେ ସର୍ପ ଦେହ ଗଲା ବ୍ରାହ୍ମଣ ସାପୁ ନିସ୍ତାରିଲା। ପ୍ରଳମ୍ବା ଅଘା ବକାସୁର କେଶୀ ଧେନୁକା ଷଣ୍ଢାବୀର। ମୁଷ୍ଟିକ ମଲ୍ଲୁକ ବଳୟା କଂସ ଜବନ ଘୋର ମାୟା। ନାରକା ଶାଲ୍ବ ପୁଣ୍ଡରୀକ କପି ବୈଶାଳ ଦନ୍ତ ବକ୍ର। ଶପଥ ଷଣ୍ଢା ବିଦୁରଥ ସମ୍ବର ରୁକ୍ମିଣୀର ବ୍ରାତ। କାଳ ଦମନ କୁରୁବୀରେ ଦୁଷ୍ଟ ଦୁର୍ଜୟ ସେ ଅସୁରେ। ଏହାକୁ ସମରେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। ଏକଳି କାଳ ସର୍ପ ବଳେ ପ୍ରାଣୀଏ ଚେତନା ଚଞ୍ଚଳେ। ଭକ୍ତି ଯେ ନ ପାରନ୍ତି ଧରି ଚଞ୍ଚଳ ଚିତ୍ତ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ସ୍ତୁତି ଶ୍ରୁତି କରି। ଏ ବେଦ ବୃକ୍ଷକୁ ଶାଖା କଲେ ଏଣୁ ଅନେକ ବୁଦ୍ଧି ବଳେ। ଅସୁରେ ତେଜି ବେଦ ମାର୍ଗେ ମାୟା ବିମାନେ କଳି ଯୁଗେ। ତାଙ୍କ ନିସ୍ତାର ଯେ ମତେ ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପତେ। କରିଲେ ବହୁ ଜନ ହିତ ସେ କଥା ଜାଣି ଜଗନ୍ନାଥ। କପଟେ ମାୟା ମୋହ ପାଶେ ପାଷାଣ୍ଡ ମାର୍ଗ ଉପଦେଶେ। ଅଜ୍ଞାନ ମଦେ ନ ବୁଝିବେ ସୁଜନ ଜନକୁ ହିଂସିବେ। ବିଷ୍ଣୁ ସ୍ମରଣ ଗୁଣ କଥା ନ କରି ଅନ୍ୟ ମାର୍ଗେ ଚିନ୍ତା। ଦ୍ୱିଜେ ପାଷାଣ୍ଡ ଆଚରିବେ ସ୍ୱଧର୍ମ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କରଦନେ। ଯେ ସ୍ୱା ସତ୍କାର ଛାଡ଼ି କରିବେ ଦୁରାଚାର। ଏ କର୍ମ ଦେଖି କଳ୍କି ରୂପେ ଅସୋଆରୋହୀ ମହାକୋପେ। ଖଡ୍ଗେ ସଂହାରିବେ ନିହସ୍ତେ ପାଷାଣ୍ଡ ଜନ ଏ ଜଗତେ। ଶେଷେ ସ୍ଥାପିବେ ଧର୍ମ ପଥେ ସେବକ ଜନ ଏ ଜଗତେ। ଯେ ସ୍ୱାର୍ଥ ତପ ବ୍ରହ୍ମ ଗତି ନବ ଋଷି ଯେ ପ୍ରଜାପତି। ଯେ ଜ୍ଞାନ ଅର୍ଥ ତପ କାମ ଯଜ୍ଞ ସମ୍ଭାର ଅନୁପମ। ଅମର ଗଣେ ରାଜା ଗଣ ସଂହାରେ ଅଧର୍ମ କାରଣ। ହର ହର ଇତି ନିପୁର ଯେ ସର୍ବ ବିଷ୍ଣୁର ଶରୀର। ଏଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ସେ ବିଷ୍ଣୁ ମହିମା ସଂସାରେ କେ ପୁଣ ସଂଖ୍ୟା କରିପାରେ। ଯେ କବି ଭୂମି ରେଣୁ ଗଣି ସେହୁ ନ ପାରିବ ପ୍ରମାଣୀ। ଯେ ବିଷ୍ଣୁ ପଦ୍ମ ପାଦ ଘାତେ ବ୍ରହ୍ମାଣ୍ଡ ଫାଟିଲା ତୁରିତେ। ସୁଦୂର୍ଣ୍ଣି ଛାଡ଼ି ଭୂମି ଗତେ ଆକାଶ ପଡ଼ନ୍ତେ ତୁରିତେ। ନିଜ ଶରୀରେ ତା ରଖିଲା ଯେ ଘୋଷେ ପ୍ରକୃତି କମ୍ପିଲା। ଏ ହେମନ୍ତ ହରିର ମହିମା କେ ଜାଣିପାରେ ଗୁଣ ସୀମା। ତୋର ଅଗ୍ରତ ମୁନି ଶାନ୍ତ ସେ କାହିଁ ପାଇବ ତା ଅନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ। ବାସୁକି ଅୟୁତ ବଦନେ ସମର୍ଥ ନୁହେଁ ଗୁଣ ଗାନେ। ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘୋରେ। ତା ମାୟା ଜାଣି ଚିତ ଡରେ ସେ ଯେ ସଂସାରୁ ତରି ଗଲେ। ମୁହିଁ ଜାଣହି ମାୟା ତାର ତା ତୁ ଜାଣୁ ଜାଣହି ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ। ଏ ପ୍ରାଚୀବ ରହି ଚତୁରଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଦେହ ସୋମ ପୁତ୍ର ଗାତି ରଘୁ ଅମ୍ବରୀକ ସୁବୁଧି। ଗୟା ନହୁଷ ଆଦି ଯେତେ ଶୁଣ ନାରଦ କହୁ ତୋତେ। ମାନ୍ଧାତା ନହୁ ସୁତ ଧନୁ ଶିରେ ତରନ୍ତି ଗଙ୍ଗା ସୁନୁ। ଯେ ବେଦ ମତି ବଳି ରାଜା ରାୟ ଦିଲ୍ଲୀପର ତନୁଜା। ଦେବଳ ପିପଳାଦ ଶିବ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରି ସେଣ ରାବଣ ଭ୍ରାତା କୁମ୍ଭକର୍ଣ୍ଣ। ବାମନ ବିପ୍ର ଦେବଦତ୍ତ ବିଦୁର ସୁତ ସେ ବିପତ। ବ୍ରାହ୍ମଣ ଶୂଦ୍ର ଦେବ ତୁଲେ ବିଷ୍ଣୁ ମାୟାରୁ ତରି ଗଲେ। ତୁଣ ସୁଜନେ ଶୂଦ୍ର ନାରୀ ଶବଦ ତୁଲେ ଗଲେ ତରି। ଅଦ୍ଭୁତ କର୍ମ ତାହାଙ୍କର ଯେ ଭାବେ ନାହିଁ ପରାପର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ତାର ଦେ। ସେ ସୂକ୍ଷ୍ମ ସର୍ବ ଘଟେ ସମରୂପ ଅରୂପ ସର୍ବଧାମ। ଏ ଶିବ ନ ପାରେ ଯାହା କହି ଅନ୍ୟାନ୍ୟ କ୍ରିୟା ଯୋଗେ କାହିଁ। ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରପତି। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବିଶ୍ୱଖ ନାହିଁ ତାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ ଯୋଗ ଧାରଣେ ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ବତାପ ସମୁଦ୍ର ତଟେ ଯେନେ କୂପ। ସେ ହରି କୈବଲ୍ୟର ନାଥ ଭାବ ସ୍ୱଭାବେ ଜଗତ। କହଇ ସର୍ବଦେହେ ବସେ ସମିଧ ସ୍ୱଭାବେ ପ୍ରକାଶେ। ଦେହ ବିଯୋଗେ କାଳ ଦେଇ ଗଗନ ପ୍ରାୟ ଶୂନ୍ୟ ରହି। ହେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାଗବତେ। ସତ ଅସତ ରୂପ ସେହି ମାୟା ଅଶେଷ ଦେହ ବହି। କରଇ ଆତ୍ମା ଖେଳା ଲୀଳା ତାର ଚରିତ ଭବ ବେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଲେ ଯେ ମତେ। ସର୍ବ ସମ୍ପଦର ଏ ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଏହା ବିସ୍ତାରି କହ ମୁଖେ ସଂସାରୁ ତରିବେ ନା ସୁଖେ। ଯେମତେ ପ୍ରାଣୀ କର ଚିତ୍ତ ବିଷ୍ଣୁ ବିଷୟ ଅବିରତ। ଯେମତେ ନାଶେ ଶୋକ ମୋହ ଇତି ସଂକଳ୍ପେ ତାତକ। ମାୟା ନ ଲାଗେ ତାର ଚିତ୍ତେ ସେ ଦୃଢ଼େ ସୁଖେ ଅବିରତେ। ବର୍ଣ୍ଣଇ ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା। ହେମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି।
মনো আনন্দে কৃতকৃত্য কই দাস জগন্নাথম ইতি শ্রীমদ্ভাগবতে মহাপুরাণে পরমহংসেন সহিতেন वयासिक्यां द्वितीय स्कंदे ब्रह्मा नारद संवादे नाम सप्तमोऽध्यायः बोलानंदे गवार हरि हरि बोल।